ସଟ୍ଡାଉନ୍ ଜବ୍ ଚାଲିଛି। କନ୍ଧର ସାଇଡ଼୍ରେ କାମ ହେଉଛି। ନାଇଟ୍ କରିକି ତାପରେ ଡେ କରିବା କେତେ ମୁସ୍କିଲ ଦେଖନ୍ତୁ ଆପଣମାନେ। କନ୍ଧର ଲାଇନ୍ରେ ଆମର ଏଇ କାମ ହେଉଛି। ଆଇଲର ଚେଞ୍ଜ ହେବ। ବେଲ୍ଟ ଲିଫ୍ଟର ଆଣିକି ଆଇଲର ଚେଞ୍ଜ କରୁଛୁ। ଡେ ନାଇଟ୍ ଡ୍ୟୁଟି ଅଛି। 24 ଘଣ୍ଟା ହେଇଗଲାଣି। ଭିଡ଼ିଓଟା ତାପରେ ସୁଟ୍ କରିକି ଦେଖନ୍ତୁ ମୋ ମୁହଁ ପୁରା କେମିତି ଶୁଖି ଯାଇଛି। ମେକାନିକାଲ କାମ ବହୁତ ପରିଶ୍ରମ। କନ୍ଧର ଲାଇନ୍ କାମ ହେଉଛି। ଆଇଲର ଗୁଡ଼ା ଆମେ ଚେଞ୍ଜ କରୁଛୁ। ବେଲ୍ଟ ଲିଫ୍ଟର ଆଣିକି ଏ ବେଲ୍ଟ ଲିଫ୍ଟର ଲଗା ହେଇଛି। ଲଗେଇକି ତାକୁ ବେଲ୍ଟଟାକୁ ଉଠା ହେଉଛି। ଉଠା ହେଲା ପରେ ସେ ଫ୍ରି ହେଇଗଲା ପରେ ଆଇଲର ଚେଞ୍ଜ ହେବ। ଆଇଲର ଓଜନ ବହୁତ ୱେଟ୍ ଅଛି ଆଇଲର ଗୁଡ଼ାକ। ସେଥିପାଇଁ ବେଲ୍ଟ ଲିଫ୍ଟର ନ ଲଗେଇଲେ ଗୋଟେ ବି ଆଇଲର ଚେଞ୍ଜ କରିହେଉନି। ଦେଖନ୍ତୁ କେମିତି ଆଇଲର ଚେଞ୍ଜ ହେଉଛି। ଆମେ 6 ଜଣ ଟିମ୍ ଅଛୁ। 6 ଜଣ ନାଇଟ୍ କରିକି ତାପରେ ଡେ କରୁଛୁ। କାମ ଚାଲିଛି। ଡଷ୍ଟ ତ ପ୍ରବଳ ପେଲେଟ୍ ପ୍ଲାଣ୍ଟରେ। ଆଜି ସକାଳୁ ଏତେ ବେଳ ହେଇଗଲାଣି ଆମେ କିଛି ନାସ୍ତା ଫାସ୍ତା ଖାଇନୁ। କାଲି ରାତିରେ ଯାହା ଖାଇଥିଲୁ। ଏଇ ଆଉ କିଛିଟା ଆଇଲର ଚେଞ୍ଜ କଲା ପରେ ଯେଉଁ ନାସ୍ତା କରିକି ଆସିବୁ। ଆହୁରି ବହୁତ ଗୁଡ଼ିଏ ଆଇଲର ଚେଞ୍ଜ କରିବାକୁ ପଡ଼ିବ ଆମକୁ। ଏଇ ଗାଡ଼ି ଆଉ